ରାଜ୍ୟରେ ଆଉ ଛଅ ଆକ୍ରାନ୍ତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରେ ଯାଜପୁରର ଚାରି, ବାଲେଶ୍ୱରର ଦୁଇ ଜଣ, ଓଡ଼ିଶାରେ 99ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇ ଫେରିଲେ ଭୁବନେଶ୍ୱରର ଜଣେ ଆକ୍ରାନ୍ତ। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ପଶ୍ଚିମବଙ୍ଗରୁ ଯାଜପୁରକୁ ଫେରିଛନ୍ତି ପାଖାପାଖି 700 ଲୋକ। ସଙ୍ଗରୋଧରେ ରହୁନଥିବା ଫେରନ୍ତାଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ଆଣୁଛି ପ୍ରଶାସନ। ଜିଲ୍ଲାପାଳଙ୍କ ସୂଚନାକୁ ନେଇ ବଢ଼ିଲା ଚିନ୍ତା। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ରଣନୀତି। କୋଭିଡ୍ ମୁକାବିଲା ପାଇଁ 3 ବରିଷ୍ଠ ସଚିବଙ୍କୁ 3 ଜିଲ୍ଲାର ଦାୟିତ୍ୱ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କର ରହିଛି କୋଲକାତା ଲିଙ୍କ। ମନ୍ତ୍ରୀସ୍ତରୀୟ ବୈଠକରେ ପ୍ରବାସୀ ଶ୍ରମିକଙ୍କ ଚିନ୍ତା। ଲକ୍ଡାଉନ୍ ସରିବା ପରେ ଅନ୍ୟ ରାଜ୍ୟ ଫେରନ୍ତାଙ୍କ ଉପରେ ରହିବ ନଜର। ସେପଟେ ବଲାଙ୍ଗୀର ଓ ବାରିପଦା ମେଡିକାଲ କଲେଜରେ ହେବ କୋଭିଡ୍ ଟେଷ୍ଟ ବ୍ୟବସ୍ଥା। ଏପ୍ରିଲ ଶେଷ ସୁଦ୍ଧା 3000 ଟେଷ୍ଟ କରିବାକୁ ଲକ୍ଷ୍ୟ। ଚତୁର୍ଥ ଥର ପାଇଁ କରୋନା ଭ୍ୟାକ୍ସିନ୍ ପରୀକ୍ଷା। ଟିକାର ମାନବୀୟ ପରୀକ୍ଷା କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି। ସେପ୍ଟେମ୍ବର ସୁଦ୍ଧା 10 ଲକ୍ଷ ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ। ଉତ୍ପାଦନକାରୀ ପାର୍ଟନର ସଂସ୍ଥାଙ୍କ ଭିତରେ ଗୋଟିଏ ରହିଛି ଭାରତରେ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କ ଚନ୍ଦନଯାତ୍ରା ଓ ରଥଯାତ୍ରା ନେଇ ଆଲୋଚନା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଚାର ବିମର୍ଶ। ସେପଟେ ଚାପ ପାଇଁ ଚାଲିଛି ପ୍ରସ୍ତୁତି। ଏବଂ କେନ୍ଦ୍ର କର୍ମଚାରୀଙ୍କ ବର୍ଦ୍ଧିତ ମହଙ୍ଗା ଭତ୍ତା ବାତିଲ। 2020 ଜାନୁଆରୀରୁ 30 ଜୁନ୍ 2021 ଯାଏଁ ମିଳିବନି ଭତ୍ତା। ଦେଶର ଅର୍ଥବ୍ୟବସ୍ଥା ଉପରେ କରୋନା ସଙ୍କଟର ପ୍ରଭାବକୁ ଦେଖି ନିଷ୍ପତ୍ତି ନେଲେ ସରକାର।